ଆମ ପରିଚୟକୁ ସ୍ୱାଗତ ପିଲେ। ଆଜି ଆମେ Formative Assessment 4, Social Science portfolio ଦଶମ ଶ୍ରେଣୀର ସବୁ ଆଲୋଚନା କରିବା। ଦଶମ ଶ୍ରେଣୀର ପୋର୍ଟଫୋଲିଓ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନର ସବୁ ଆଲୋଚନା କରିବା। ତ ପିଲେ, ଦେଖିନିଅ କେମିତି ପୋର୍ଟଫୋଲିଓରେ ଆମେ କ'ଣ କ'ଣ ଲେଖିବା। ପ୍ରଦତ୍ତ ଚିତ୍ରଟି ଦେଖ, ତା ସମ୍ପର୍କରେ ଯାହା ଜାଣ ପାଞ୍ଚଟି ଧାଡ଼ିରେ ଲେଖ। ଏ ଯେଉଁ ପ୍ରଶ୍ନଟି ଅଛି, ପ୍ରଦତ୍ତ ଚିତ୍ରଟି ଦେଖ, ତା ସମ୍ପର୍କରେ ଯାହା ଜାଣ ପାଞ୍ଚଟି ଧାଡ଼ିରେ ଲେଖ। ଦେଖ, ଏଠି ଯେଉଁ ଚିତ୍ରଟି ହେଇଛି, ଏ ଚିତ୍ରଟି ବିଷୟରେ ଆମେ କ'ଣ ଲେଖୁଛେ? ଏଠି ମୁଁ ସେ ପୋର୍ଟଫୋଲିଓଟି କରିଛି। ଦେଖ, ଏ ପ୍ରଦତ୍ତ ଚିତ୍ରଟି ହେଉଛି ଇଭିଏମ୍ ବା ଇଲେକ୍ଟ୍ରୋ ଭୋଟିଂ ମେସିନ୍ର, ଯେଉଁଥିରେ କି ଆମେ ଭୋଟ ଦେଇଥାଉ। ପ୍ରଦତ୍ତ ଚିତ୍ରଟି ଇଭିଏମ୍ ବା ଇଲେକ୍ଟ୍ରୋ ଭୋଟିଂ ମେସିନ୍। ବଡ଼ଟିକୁ, ଯେଉଁ ବଡ଼ ପିସ୍ଟା ଆମେ ଦେଖୁଛେ, ଏ ବଡ଼ ପିସ୍ଟାକୁ ଆମେ କହୁ ବାଲାଟ ୟୁନିଟ୍। ବଡ଼ଟିକୁ ବାଲାଟ ୟୁନିଟ୍ କୁହାଯାଏ, ଛୋଟଟିକୁ କଣ୍ଟ୍ରୋଲ ୟୁନିଟ୍ କୁହାଯାଇଥାଏ। ଏଇ ଯେଉଁ ଇଭିଏମ୍ ବା ଇଲେକ୍ଟ୍ରୋ ଭୋଟିଂ ମେସିନ୍, ଏହା ଭାରତରେ ବିଧାନସଭା ଓ ଲୋକସଭା ପାଇଁ ଏଇ ମେସିନ୍ ବ୍ୟବହାର ହୁଏ। କାହିଁକି ବ୍ୟାଲଟ୍ ପେପର ବ୍ୟବହାର କରାଯାଉନି, ସେ ବିଷୟରେ ତ ଆମେ ତଳକୁ ପଢ଼ିବା। ତେବେ ଭାରତରେ ବିଧାନସଭା ଓ ଲୋକସଭା ପାଇଁ ଏଇ ମେସିନ୍ ବ୍ୟବହାର କରାଯାଉଛି। କିନ୍ତୁ ଆମେ ଯେଉଁ ଏବେ ଯେଉଁ ଇଲେକ୍ସନ୍ ଆମର ଗଲା, ଯେଉଁ ସରପଞ୍ଚ ଇଲେକ୍ସନ୍, ସେ ଇଲେକ୍ସନ୍ରେ ଆମେ ବ୍ୟାଲଟ୍ ପେପର କେବଳ ହିଁ ବ୍ୟବହାର କରିଥାଉ। ଏଇ ମେସିନ୍ରେ ବିଭିନ୍ନ ସଂକେତ ଓ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ନାମ ଥାଏ। ଏଥିରେ ସଂକେତ ଥିବ, କିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାଙ୍କ ନାଁ ଥିବ, ଚିହ୍ନ ଥିବ, ଏସବୁ ଥିବ। ମେସିନ୍ର ଦକ୍ଷିଣ ପାର୍ଶ୍ୱରେ ଘନ ନୀଳ ରଙ୍ଗର ବଟମ୍ ସବୁ ଥାଏ। ଘନ ନୀଳ ରଙ୍ଗର ବଟମ୍ ସବୁ ଅଛି। ଏଇ ଘନ ନୀଳ ରଙ୍ଗର ବଟମ୍କୁ ଯଦି ଆମେ ଦବେଇ ଦେବା, ତାହେଲେ ଭୋଟିଂ ହେଇଯାଏ। ଯେଉଁ ଚିହ୍ନ ପାଖରେ ସେ ଘନ ନୀଳ ବର୍ଣ୍ଣ ବଟମ୍ ଅଛି, ପ୍ରତ୍ୟେକ ଚିହ୍ନ ପାଖରେ ଘନ ନୀଳ ବର୍ଣ୍ଣର ବଟମ୍ ଅଛି, ଆମେ ଯାହାକୁ ଦବେଇବା ସେଇ ଚିହ୍ନରେ ଭୋଟିଂ ହେଇଯିବ। ଭୋଟିଂ ମେସିନ୍ରେ ଶୀଘ୍ର ଭୋଟିଂ ହେଇଥାଏ। ଶୀଘ୍ର ଭୋଟିଂ ହେବ, ଭୋଟ ଆଦୌ ନାକଚ ହୁଏନି, ଭୋଟ ଗଣତି ସହଜରେ ଓ ଶୀଘ୍ର ହେଇପାରେ। କାରଣ ଗୋଟେ ସୁଇଚ୍ ମାରିଦେଲେ କେତେ ଭୋଟ ହେଇଛି, କେଉଁ କେଉଁ ଚିହ୍ନର ବା କେଉଁ କେଉଁ ନାଁର କେତେ ଭୋଟ ଅଛି, ସବୁ ଜଣାପଡ଼େ। ଅସୁବିଧାଟି ହେଉଛି, ଯାନ୍ତ୍ରିକ ତ୍ରୁଟି ହେଲେ ଆମକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼େ, କାରଣ ସ୍ପେଶାଲ ଟେକ୍ନିସିଆନ୍ ତାକୁ ହିଁ ସଜାଡ଼ିଥାନ୍ତି। ତାହେଲେ ଏ ହେଉଛି ଆମର ପ୍ରଶ୍ନ ନମ୍ବର 1, କୋଶ୍ଚିନ୍ ନମ୍ବର 1ର ପୋର୍ଟଫୋଲିଓ। ଏବେ ଆମେ ପ୍ରଶ୍ନ ନମ୍ବର 2କି ଯିବା। ପିଲେ, ପ୍ରଶ୍ନ ନମ୍ବର 2ରେ ଅଛି, ଭାରତର ଯେଉଁ ସ୍ଥାନରେ, ଯେଉଁ ଯେଉଁ ସ୍ଥାନରେ ମେଟ୍ରୋ ଟ୍ରେନ୍ ଚଳାଚଳର ସୁବିଧା କରାଯାଇଛି, ସେହି ସ୍ଥାନ ଗୁଡ଼ିକୁ ଭାରତ ମାନଚିତ୍ରରେ ଦର୍ଶାଅ। ଏବେ ତ ବହୁତ ଜାଗାରେ ମେଟ୍ରୋ ଟ୍ରେନ୍ ପାଇଁ ପ୍ରପୋଜାଲ୍ ଅଛି, ବଟ୍ ଏବେ କେଉଁ କେଉଁ ଜାଗାରେ ଚାଲୁଛି, ଏଠି ଏଇ ଚିତ୍ରରେ ମୁଁ ଦର୍ଶାଇଛି। ତୁମେ ଦେଖ, ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ଅଛି, ମାଟି ତଳେ ସେ ଟ୍ରେନ୍ ଚାଲିଥାଏ। କୋଲକାତାରେ ଅଛି, ବାଙ୍ଗାଲୋରରେ ଅଛି। ଏ ତିନି ଜାଗାରେ ବର୍ତ୍ତମାନ ଆକ୍ଟିଭ୍ ଅଛି ବା ଚାଲୁଛି। ବହୁତ ଜନଗହଳିପୂର୍ଣ୍ଣ ଜାଗାରେ ଲୋକମାନେ ଯାତାୟାତ କରିବା ପାଇଁ ସୁବିଧା ଦୃଷ୍ଟିରୁ ମେଟ୍ରୋ ଟ୍ରେନ୍ ଚଳାଚଳ କରାଯାଇଛି, ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ। ପିଲେ, ତୁମେ ଏଇ ଚିତ୍ରଟିକୁ, ଯେଉଁ ଭାରତ ମାନଚିତ୍ରଟିକୁ ତୁମେ ସ୍କ୍ରିନସଟ୍ ନେଇ ଆଗ ଆଙ୍କିଦେବ ଏବଂ ତିନୋଟି ଚିହ୍ନ ଏମିତି ଲେଖି ଦିଲ୍ଲୀ, କୋଲକାତା, ବାଙ୍ଗାଲୋର ଲେଖିବ। ପିଲେ, ମୁଁ ଭାବୁଛି ନିଶ୍ଚିତ ଭାବରେ ପୋର୍ଟଫୋଲିଓ ତୁମ ପାଇଁ ଉପଯୋଗୀ ହୋଇଥିବ। ମୋର ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ପ୍ରତ୍ୟେକ ସବଜେକ୍ଟର portfolio, subject enrichment, periodic activities, multiple assessment ସବୁ କିଛି ଆମ ଚ୍ୟାନେଲରେ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ତୁମେ କରିନେବ, ସବସ୍କ୍ରାଇବ୍ କରିନେବ, ଯାହାଫଳରେ ପ୍ରତିଟି ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।